राजमहल पाखे जगन्नाथ टेम्पल लेकर मझे पानी पशिगला बड़ बड़ माछ भी अच्छे देखिए ब्लू लेक ए हाय फ्रेंड्स एमएस वीकेंड ब्लॉग को आपण मान को स्वागत। तो सांग मैंने आम आज न्यू ब्लॉग स्टार्ट करने जाऊे जार ना हो एमएस वीकेंड ब्लॉग। तो मु आज बालेश्वर किसी नेचुरल प्लेस सब देखा जाऊँगी। वीडियो लास्ट पर्यटन बने रुहतु। चैनल को नुआ कर आसते सब्सक्राइब करूँ। तो मु आज जर्नी बालेश्वर फकीरमोहन गले पाखु स्टार्ट करती। तो स्टार्ट दी जर्नी। नीलगिरी जगन्नाथ टेम्पल जहाँकि रथयात्रा बहुत फेमस ओडार बहुत आड़ू आसती जगन्नाथ तो से आम फास्ट जा नीलगिरी पाख पंचलिंगेश्वर रास्ते पंचलिंगेश्वर लेफ्ट साइड पंचलिंगेश्वर लेफ्ट पंचलिंगेश्वर अच्छी राइट को जगन्नाथ टेम्पल अच्छी भावुली पंचलिंगेश्वर जाते कोविड-19 मंदिर बंद अच्छी तो आईलानी तो आपण मैंने कह अलग वीडियो गोटे बनईदेवी पंचलिंगेश्वर तो आम ए जगन्नाथ मंदिर आड़ जाऊँ राइट यही रास्ता राइट को जगन्नाथ लेफ्ट को पंचलिंगेश्वर ଏବେ ଆମେ ପହଞ୍ଚିଯାଇଛୁ ନୀଳଗିରି ସିଂହଦ୍ୱାର ରାଜବାଟୀ ରାଜବାଟୀ ଦେଖିପାରୁଛୁ ତ ଏବେ ଭିତରକୁ ଯିବା।
ରାଜଭବନ ବିହାଇଣ୍ଡର ଦୃଶ୍ୟ। ପହଞ୍ଚାଇଛି ନୀଳଗିରିର ମାଉସୀ ମନ୍ଦିର। ଏଠାରେ ବହୁତ ବଢ଼ିଆ ପ୍ରସାଦ ମିଳେ। ବାଲେଶ୍ୱର ଲୋକ ଆସିକି ଏଠି ପ୍ରସାଦ ମିଳେ। ଆମେ ଏବେ ଲେଫ୍ଟ ଟର୍ନ କରିବା। ତ ଏବେ ଯିବା ନୀଳଗିରି ମିତ୍ରପୁରର କାଠବୁଛି ଯିବା। କାଠବୁଛି ଆମେ ଲେଫ୍ଟ ଟର୍ନ କରିବା, ଯିବା କାଠବୁଛି। ଏବେ ଆମେ ପହଞ୍ଚିଗଲୁ ଆସିକି କାଠବୁଛିରେ। ଦେଖିପାରୁଥିବେ କାଠବୁଛିରେ କେମିତି ସୁନ୍ଦର। ବ୍ଲୁ ଲେକ୍ ଗୋଟେ, ଏଟା ଗୋଟେ ଲେକ୍, ଏଟାକୁ କାଠବୁଛି କୁହନ୍ତି। ବହୁତ ସୁନ୍ଦର ପ୍ଲେସ୍। ଆର ବି ବ୍ଲୁ ୱାଟର ଆର ବି ପଥର ମାଇନିଂ କରାହେଉଥିଲା। ପଥର ମାଇନିଂର ମଝିରୁ ପାଣି ପଶିଗଲା, ଆଉ ମାଇନିଂ ହେଲାନି। ବହୁତ ଡିପ୍ ଅଛି, ବହୁତ ଡିପ୍। ସେପଟେ ଯିବା କି? ସେପଟେ ବୁଲିକି ଯିବା। ଟିକେ ଦେଖିଦେବା। ଜାଗାଟାର ଅଲ୍ ଏରାଉଣ୍ଡ ରାସ୍ତା ଅଛି। ରାସ୍ତା ଯାଇ ଚାରିଆଡ଼େ ଦେଖିବ। ବଢ଼ିଆ ପ୍ଲେସ୍। ଫିସିଂ ଯେଉଁମାନେ କରିବ ପୁରା ଆସିବ, ଫିସିଂ କରିବ, କିଛି ଅସୁବିଧା ନାହିଁ। ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ଦେଖିପାରୁଥିବେ ଆମେ ଏରାଉଣ୍ଡ ବୁଲି ଆସିଲେ। ତ ଯେଉଁଠୁ ଷ୍ଟାର୍ଟ କରିଥିଲେ ସେଇଠୁ ପହଞ୍ଚିଗଲେ ଆସିକି। ତ ଏଇଠୁ ଆମେ ବାହାରିବା, ନେକ୍ସଟ ଯିବା ଆମେ ଏବେ ବ୍ଲୁ ଲେକ୍ ଆଡ଼କୁ। ଆମେ ଏବେ ପହଞ୍ଚିଯାଇଛୁ ମିତ୍ରପୁର। ତ ମିତ୍ରପୁର ଆମେ ଏବେ ଲେଫ୍ଟ ଯିବା। ଲେଫ୍ଟ
ପୁରା ବ୍ଲୁ ଲାଇଟ୍ ତ ଏଇଠୁ ଆମେ ଲେଫ୍ଟ ଟର୍ନ କରିବା। ଫାଇନାଲି ପହଞ୍ଚାଇଛି ବ୍ଲୁ ଲାଇଟ୍ରେ। ଦେଖିପାରୁଥିବେ ବ୍ଲୁ ଲାଇଟ୍ରେ ପହଞ୍ଚାଇଛି। ତ ଆମେ ଏବେ ବ୍ଲୁ ଲେକ୍ର ଉପରକୁ ଯିବା। ସେଠି ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ ପ୍ଲେସ୍। ଯେଉଁମାନେ ଫଟୋଗ୍ରାଫି ପାଇଁ ଚାହୁଁଛନ୍ତି ସେଠି ଆସିକି ବହୁତ ବଢ଼ିଆ ଫଟୋ ଉଠାଇପାରିବେ। ଦେଖିପାରୁଥିବେ ନୀଳପାଣିର ଉପର ଭିୟୁଟା। ତ ଏହାର ଡିପ୍ ଅଛି 400 ମିଟର ଆପ୍ରୋକ୍ସିମେଟ୍। ଆସିବେ କେବେ ଦେଖିକି ଆସିବେ କେୟାରଫୁଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ ଭିଡ଼ିଓର କେଉଁ ପାର୍ଟି ଭଲ ଲାଗିଲା। ଆର ଡିସ୍କ୍ରିପ୍ସନରେ ମୁଁ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି। ତ ସେଇଠି ଦେଖିକି ଆପଣମାନେ ଆସିପାରିବେ। ତ ଯେଉଁମାନେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ବାଏ ବାଏ।